যাও 2021 জনগণনার সনধরম কলঙ্কর মান্যতা দিয়া যাও সনধরম কলঙ্কর মান্যতাতে এই জনগণনার সামিল করিবা আমার দাবি 2021 জনগণনার সনধরম কলঙ্কর সামিল করিবা আমার দাবি নারায়ণ মুর্মু আদিবাসী সেঙ্গেল অভিযান বারিপদা জোনাল কমিটির সভাপতি আজ 13 সেপ্টেম্বর 2022 আজ আমার আদিবাসী সেঙ্গেল অভিযান সারসকুণা ব্লক কমিটি তরফরু আমার সারসকুণা ব্লক কার্যালয় সম্মুখে এক আমি গণধারণা কলু এর অর্থ হচ্ছে যে 13 সেপ্টেম্বর 2007 মিলিত জাতিসংঘ দ্বারা আদিবাসী মানଙ୍କର ଅଧିକାରର ଘୋଷଣାପତ୍ର 2007 ଜାରି କରିଥିବା ସତ୍ତ୍ୱେ ଭାରତ ଦେଶରେ ଆଜି ପର୍ଯ୍ୟନ୍ତ ଆଦିବାସୀମାନେ ଶୋଷିତ ବଞ୍ଚିତ ଭାବରେ ତାଙ୍କର ଅଧିକାରରେ ବଞ୍ଚିତ ଭାବରେ ଜୀବନଯାପନ କରୁଛନ୍ତି। ତେଣୁ ଏହି 13 ସେପ୍ଟେମ୍ବର 2007 ଯେଉଁ ବିଶ୍ୱ ଆଦିବାସୀ ଅଧିକାର ଘୋଷଣାପତ୍ର ଦିବସରେ ଆମେ ଆଜି ସାରସକୁଣା ଭିଡ଼ିଓ ମାର୍ଫତରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ଜଣାଉଛୁ। ଦାବିଗୁଡ଼ିକୁ ମଧ୍ୟରୁ ହେଉଛି ଯେ ଆମର ଆଦିବାସୀମାନଙ୍କର ସ୍ୱଶାସନ ବ୍ୟବସ୍ଥା ଯେଉଁ ମାଝି ପାରଗଣା ବ୍ୟବସ୍ଥା ଅଛି ସେ ମାଝି ପାରଗଣା ବ୍ୟବସ୍ଥାରେ ସୁଧାର କରାଯାଉ। କାରଣ ଆମର ମାଝି ପାରଗଣା ବ୍ୟବସ୍ଥାରେ ଯେଉଁ ଅଶିକ୍ଷିତ ମଦୁଆ ମାତାଲ ମାଝି ପାରଗଣାମାନେ ଅଛନ୍ତି ତାଙ୍କର ସେହି ମାଝି ପାରଗଣାମାନଙ୍କ ଦ୍ୱାରା ଆମର ନାଶାପାନ ଅନ୍ଧବିଶ୍ୱାସ କୁସଂସ୍କାର ଏହିପରି ମାନେ କୁସଂସ୍କାର ଗୁଡ଼ିକୁ ଆମର ସମାଜରେ ବ୍ୟାପ୍ତ ଭାବରେ ବର୍ତ୍ତମାନ ଅଛି। ତେଣୁ ସେଗୁଡ଼ାକୁ ମାନେ ସରକାର ତରଫରୁ ସାରିବା ପାଇଁ ବା ସମାପ୍ତ କରିବା ପାଇଁ ବ୍ଲକରେ ପଞ୍ଚାୟତରେ ପ୍ରଶାସନ ତରଫରୁ ଜନସମାବେଶ କରାଯାଉ। ସେକେଣ୍ଡ ଦାବି ହେଉଛି ଆମର ଆଦିବାସୀ ଯେଉଁ ପ୍ରକୃତି ପୂଜକ ଆଦିବାସୀମାନେ ମାନଙ୍କର ଯେଉଁ ସାରନା ଧର୍ମ ସମ୍ବିଧାନର ଆର୍ଟିକଲ 25 ଅନୁଯାୟୀ ସେହି ସାରନା ଧର୍ମକୁ ଭାରତ ସରକାର ମାନ୍ୟତା ପ୍ରଦାନ କରି ଜନଗଣନାରେ ସାମିଲ କରନ୍ତୁ। ଏବଂ ଥାର୍ଡ ନମ୍ବର ଦାବି ହେଉଛି ଆମର ଯେଉଁ ସାନ୍ତାଳୀ ଭାଷା ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ରାଜଭାଷା ଭାବରେ ମାନ୍ୟତା ପ୍ରଦାନ କରାଯାଉ। ଏବଂ ଚତୁର୍ଥ ଦାବି ହେଉଛି ଯେ ଆମର ଆସାମ ଆଣ୍ଡାମାନର ଝାଡ଼ଖଣ୍ଡୀ ଆଦିବାସୀମାନଙ୍କୁ ତୁରନ୍ତ ଅବିଳମ୍ବେ ସେମାନଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ପଞ୍ଚମ ଦାବି ହେଉଛି ଯେଉଁ ବିର୍ସା ମୁଣ୍ଡାଙ୍କର ଜନ୍ମଦିନରେ ଯେଉଁ ଆମର ଝାଡ଼ଖଣ୍ଡ ରାଜ୍ୟ ଗଠନ ହୋଇଛି ଏବଂ ବିର୍ସା ମୁଣ୍ଡା ଏବଂ ସିଧୁ ମୁର୍ମୁଙ୍କର ଯେଉଁ ଆବୁଆ ଦିଶମ ଆବୁଆ ରାଜ୍ୟର ସ୍ୱପ୍ନ ଥିଲା ସେହି ସ୍ୱପ୍ନକୁ ଝାଡ଼ଖଣ୍ଡରେ ସ୍ଥାପିତ କରାଯାଉ। ସେଇଟା ଆମର ପଞ୍ଚମ ଦାବି। ଏହି 5 ଦଫା ଦାବି ନେଇ ଆଜି ଆମେ ଏଠି ଧାରଣା ପ୍ରଦର୍ଶନ କରି ବର୍ତ୍ତମାନ ଭାରତର ଭିଡ଼ିଓଙ୍କ ମାର୍ଫତରେ ଆମ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବୁ। ନମସ୍କାର। आदिवासी सेंगेल अभियान जिंदाबाद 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 जितकर दिसम केसल खान मुर्मू जिंदाबाद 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 सन्ना धर्म कर मान्यता करा जाओ 2021 जनगणनार सन्ना धर्म कलम कर मान्यता दिया जाओ सन्ना धर्म कलम कर मान्यताते जनगणनार सामिल करिबा आमर दाबी